ନମସ୍କାର। ମୁଁ ଯେତିକି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁଲ୍ ଆଇଷ୍ଟାଇଲ୍। ଆଜି ଛାତ ଉପରେ ଦାସବାବୁଙ୍କ ରୋଷେଇ ପାଳି ପଡ଼ିଛି। ଦାସବାବୁ ଆମର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣ କେଉଁ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଭିଡ଼ିଓଟି କେମିତି ଲାଗୁଛି। ଦାସବାବୁ କ'ଣ କ'ଣ ଚାଲିଛି? ମାଛ ଟିକେ ଶୁକ୍ରବାର ମାଛ ଛଣା ହେଉଛି। ଦାସବାବୁ ଆମର ନୟାଗଡ଼ ଗୋଟେ ଜାଗାରେ କ'ଣ ଜିଅନ୍ତା ମାଛ ସିନ୍ଦୁରିଆ, ଜିଅନ୍ତା ମାଛ ସବୁ ମାଛ ତ ଜିଇଥାନ୍ତି, ଆଉ ଏଇଟା ଜିଅନ୍ତା ମାଛ ମାନେ କୁଣ୍ଡ କରିକି ରଖୁଛନ୍ତି, ଆଣିକି ଆସିଛନ୍ତି। ସିଏ ତାର ପକ ପକ ଫୁଲି ଫାଟି ଯାଉଛି ଯେ ଇଏ କହୁଛନ୍ତି କ'ଣ ମାଛ ଗୁଡ଼ା ଆମର କିଲେ ମାଛ ଦୁଇ କିଲୋ ହେଲାଣି କି ଗୋଟେ ଖୁସି ଆଉ ନା ବିଲେଇ କେମିତି ଯିବ ଭଲ ଭଲ କରୁଛି ଖାଲି କାଣି ବିଲେଇ ମୋ କାଣି ବିଲେଇ ଆମ ଛାତ ଉପର ଗ୍ରାଇଣ୍ଡର ଆମ ଛାତ ଉପର ଗ୍ରାଇଣ୍ଡର ଏସବୁ ତ ଧରିବ ଗୋଟେ ଥର ମାଛର ଚର୍ବି ହେରିକା ପଡ଼ିଛି, ଏଇଟା ସବୁ ଡରି ପୁରା ଛାନିଅ ଆଳୁଟା ଟିକେ ଫ୍ରାଏ କରିଦେବା ସବୁ ମାଛ ତମେ କ'ଣ କରୁଛ ଖୁଚଖୁଚା କ'ଣ କରୁଛ ଖାଇଲା ବେଳକୁ ଯାହା ଥିବ ଓକେ ସରିଲାଣି ଚାଲୁ ଚାଲୁ କ'ଣ ଟିକେ ଏଣ୍ଟରଟେନମେଣ୍ଟ ନା ଆଉ ତମେ ଗୀତ ବୋଲ ବୋଲୁନ କ'ଣ
ମୋତେ ଗୋଟେ ଡେଡିକେଟ୍ କରିକି ଗୋଟେ ଦେବ, ମୋ ଫେଭରେଟ୍ ଗୀତ ଯେଉଁ ଜିରା ରଖି କହିଲା କେଉଁଟା କେଉଁଟା କହୁନ ଏବେ ଯେଉଁ ତମକୁ ପଠେଇଥିଲି ଯେଉଁ ଷ୍ଟାଟସ୍ ଭିଡ଼ିଓ, ସବୁ ଖରାରେ ରୋଷେଇ କରିକି ହେଇଗଲେ ହାଲିଆ। ପାଣି ବେଶୀ ଦେବନି, ବେଶୀ ତ ଦେଇ ଦେଲ ଦାସ ବାବୁଙ୍କର ରୋଷେଇ ଏବେ ସରିଗଲା। ଗାମୁଛା ସିଧା ନେଇକି ବାଥରୁମ ଯାଅ, ହାତ ଧୁଅ ଭଲରେ, ବାଥରୁମ ମେସିନ୍ ଭିତରେ ପକା। ଆମର ମାଛ ଗ୍ୟାସ୍ ବନ୍ଦ କଲି ରହିଗଲାଣି କି?